all dark. Honey, when I write, get a tight flow spark. When a psycho chart, playing dice, go start. Oh, who are you? Better know yourself. Know your soul, gotta know your wealth. Slow your roll, get a hold, don't melt. And don't you fall when I feel like hell. Well, who am I? Am I me? I'm not the one you wanna fuck with. Late night. ବର୍ଷାଟା ହେଲା ଭଙ୍ଗା ଗାଡ଼ିରେ ପୋସ୍ତ ବୋଲିଲା ଘରଟା କୋଉଠି କେମିତି ଜାଣିବା ଏଠି ବାବା ଗୋଟେ ବସିଛନ୍ତି ପଚାରିଦେବ ବାବାଙ୍କୁ ପଚାରିଦେଲେ ତାଙ୍କ ଘରଟା କୋଉଠି ମତିଆ ମାଙ୍କ ଘରଟା କୋଉଠି ମୁଁ ମତିଆ ଭତିଆକୁ ଚିହ୍ନିନି ବେ ମୁଁ ଚିହ୍ନିଛି ୟାକୁ ଇଏ କଣ ଯାଇଛୁ ଏଇଟା ପରା ମଦ ଇଏ ମୋ ଜୀବନ ବେ ଇଏ ମୋ ଜୀବନ ପଚାରିବ ବାବା ମାଲ ଗଞ୍ଜେ ମାରି ପୁରା କୁମ୍ପୁରୁ ବଳ ହେଇଗଲା ଆଗରେ କାହାକୁ ଗୋଟେ ପଚାରିଦେବା ଆଉ ବାବା ପୁରା ହିଟ୍ ଏଠି ଗୋଟେ ପିଲା ଅଛି ଆଗ ପଚାରିଦେବା ଚାଲ ମତିଆ ମାଙ୍କ ଘରଟା କୋଉଠି ଛୁଆଟା କନ୍ଦାଟା ଭଲସେ ଶୁଣି ପାଉନଥିବ ଆମକୁ ବାଟ କଣ ଦେଖେଇବ ଚାଲ ଆମେ ଖୋଜି ପଳେଇବା ଚାଲ ଏଇ ପିଲାଟା ଇଣ୍ଟେଲିଜେଣ୍ଟ ଦେଖାଯାଉଛି ତାକୁ ପଚାରିଦେବ ଏପଟ ଯିବ ସେପଟେ ଗୋଟେ ଗଛ ଅଛି ଗଛରୁ ବାଁ ପଟେ ଯିବ ଗୋଟେ ଘର ପାଇବ ଘରରୁ ବାଁ ପଟେ ଯିବ ଟିଏଲ ପାଇବ ଟିଏଲ ବାଁ ପଟେ ଯିବ ଏହା କିଛି ବୁଝିବନି ଗୁଗୁଲରେ ମାରିଦିଅ ଟିକେ ତାଙ୍କ ଘରକୁ କୁଆଡ଼େ ରାସ୍ତା ଜଣା ପଡ଼ିଯିବ ହଉ ଠିକ୍ ଅଛି ସେଇଟା କରିଦେବା ବୁଦ୍ଧି किस्ती वाला मो बापा को तो पैसा आइए मैं तो सब पैसा फ्री फायर टॉप मारिया उड़ाई दी जाऊ जाऊ जी कहिए सब ने कोठी लुची हेलो कौन है आपनकर किसी टेंशन नहीं कोटी कोटी टंकार संपत्तिर मालिक मो पाखे एत टका मु कौटी कौन खर्च करी मु जानी पारुनी कौन है झील बाहागर और ठीक अच्छे केते 2-4 लाख मु से छुट्टिया डिल करे 2 कोटी कौन दे दबा बाहागर सांगे सिया खर्च भी